ତାଙ୍କର ଦେହ ବହୁତ ସିରିୟସ୍ ଅଛି ବୋଲି ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଆମେ ଆପୋଲୋ ହସ୍ପିଟାଲ ପହଞ୍ଚିଲୁ। ଯାହା ଖବର ନେଲୁ ତାଙ୍କର ଦେହାନ୍ତ ହେଇଛି। ସେ କଥା ଶୁଣି ଆମେ ମଧ୍ୟ ମହାମାତ କଷ୍ଟ ହେଲା ବହୁତ, ଯେ ଆମର ଦୁର୍ଭାଗ୍ୟ। ଏବଂ ସେ ଜଣେ ବହୁତ ଖୁସିରେ ଥିଲେ ଉପନିର୍ବାଚନ ଲଢ଼ି ମୁଁ କିନ୍ତୁ ଜିତିବି ବିଜୟ ଲାଭ କରିବି ବୋଲି, କିନ୍ତୁ ଭଗବାନଙ୍କର ଆଶା ନାହିଁ। ତାଙ୍କର COVID-19ରେ ଦେହାନ୍ତ ହେଇଛି। ମେଡ଼ିକାଲ ଭିତରୁ ଯାଏ ଆମେ ଯାହା ବୁଝିଲୁ ସେ କମ୍ ସମୟ ଭିତରେ ଦେହାନ୍ତ ହେଇଛି ବୋଲି ଖବର ନେଇଥିଲୁ। କହୁଥିଲେ କିନ୍ତୁ ଭଗବାନଙ୍କର ଆଶା ନାହିଁ। ତାଙ୍କ ପରମାଶ ସରିଲା, ତାଙ୍କ ଚାଲିଗଲେ, ତା ଶୁଣି ଆମେ ମର୍ମାହତ ହେଲୁ। ତୁରନ୍ତ ପହଞ୍ଚି ଯେ ଆପୋଲୋ ହସ୍ପିଟାଲରୁ ଖବର ନେଲୁ ଯେ ତାଙ୍କର ଦେହାନ୍ତ ହେଇଛି ବୋଲି। ସେ କଥା ଶୁଣି ଆମେ ମର୍ମାହତ ହେଇଗଲୁ। ଏବଂ ଯେଉଁ ଉପନିର୍ବାଚନରେ ଜିତିବି ବୋଲି ସେ ଗୋଟେ ଆଶା ରଖିଥିଲେ, ସେ ଆଶାଟି ଆଶା ହିଁ ରହିଗଲା। ଆମେ ଶୁଣି ମହାମାର୍ତ୍ତ ହେଇଗଲୁ। ଯେହେତୁ ଆପଣ ଜଣେ ବିଧାୟକ, ଏଇ ନିର୍ବାଚନ ଚାଲିଥିବା ସମୟରେ ଯେକୌଣସି ପ୍ରାର୍ଥୀଙ୍କର ଯଦି ଦେହାନ୍ତ ହୁଏ ନିର୍ବାଚନ ବନ୍ଦ ହୋଇଯିବାର ସମ୍ଭାବନା ଥାଏ, ନାଇଁ? ଜଣେ ପ୍ରାର୍ଥୀ ଯଦି ପ୍ରାର୍ଥୀଙ୍କର ଦେହାନ୍ତ ହୁଏ ତା ନିର୍ବାଚନ ବନ୍ଦ ହେବାର ନିହାତି ଆବଶ୍ୟକତା ଅଛି। ତ କ'ଣ କହିବେ, କାବୁ ମଙ୍ଗରାଜଙ୍କ ଦେହାନ୍ତ ଇଏ କଂଗ୍ରେସ ପାଇଁ ବହୁତ କ୍ଷତି ହେଇଛି, ବହୁତ ଦଳ ପାଇଁ ବହୁତ କ୍ଷତି ହେଇଛି। ଏବଂ ଆମ ଦଳ ଲୋକମାନେ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାର ପ୍ରତି ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ସାହସ ଧୈର୍ଯ୍ୟ ଦିଅନ୍ତୁ ବୋଲି ଆଶା କରୁଛୁ।